ଏକ ଛୋଟ ଚେଷ୍ଟାର ଶକ୍ତି। ଏକ ଗାଁରେ ରମେଶ ନାମକ ଏକ କମାର ଥିଲେ ଯେ 3ଟି ପିଲାଙ୍କ ପିତା ଥିଲେ ଓ ତାଙ୍କର ମାନସିକତା ହେଉଛି ଶିକ୍ଷା ହିଁ ଆମ ଜୀବନ ବଦଳାଇ ପାରେ। ତେବେ ତାଙ୍କ ପାଖରେ ଟଙ୍କା ନଥିଲା, ହାତରେ କୌଣସି ଜମି ମଧ୍ୟ ନଥିଲା। ତଥାପି ସେ ବହୁତ ପରିଶ୍ରମ କାମ କରି ତାଙ୍କ ଛୁଆଙ୍କୁ ସ୍କୁଲ ପଠାଉଥିଲେ। ଗାଁର ଲୋକେ ତାଙ୍କ ଉପରେ ହସୁଥିଲେ, ତୁମେ ଲୁହା କାମ କରୁଛ, ତୁମ ଝିଅ କିପରି ଅଫିସର ହେବ? ତେବେ ରମେଶ ହସି କହୁଥିଲେ, ଦିନ ଆସିବ ମୋ ଝିଅ ମୋ ଲୁହା କାଟୁଥିବା ହାତକୁ ସମ୍ମାନ ଦେବ। ତାଙ୍କ ଝିଅ ରେଖା ଖୁବ୍ ମେଧାବୀ ଛାତ୍ର ଥିଲା। ଗାଁରେ ଆଲୋକ ନେଇ ଆସିଲା, ଯେଉଁଥିରେ ସେ ଦିନେ ଆଉ ରାତି ପରିଶ୍ରମ କରି ପଢ଼ି ଚାଲିଥିଲା। ଏକ ଦିନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଲା ଓ ସଫଳ ହେଲା। ଗାଁ ମଝିରେ ଘରେ ଗାଡ଼ି ଆସି ରେଖାକୁ ନେଲେ ଓ ଗ୍ରାମବାସୀ ଆଶ୍ଚର୍ଯ୍ୟ ହେଲେ। ରେଖା ଯାଉଥିବା ବେଳେ ତାଙ୍କ ବାପା ଆଖି ଲୁହରେ ଭିଜିଗଲା। ସେ କହିଲେ, ଜୀବନର ଧନ ନୁହେଁ, ଇଚ୍ଛାଶକ୍ତି ଓ ପରିଶ୍ରମ ଥିଲେ କିଛି ଅସମ୍ଭବ ନୁହେଁ। ଏହି ଘଟଣା ପରେ ଗ୍ରାମର ଅନେକ ଲୋକ ତାଙ୍କ ଛୁଆକୁ ପଢ଼ାଇବାକୁ ଆରମ୍ଭ କଲେ। ରମେଶ ଛୋଟ ଚେଷ୍ଟା ଗୋଟିଏ ନୂଆ ଦିଗର ଆଲୋକ ଆଣିଦେଲା। ମୁଁ ଯେଉଁ ଆପଣଙ୍କୁ କାହାଣୀ କହିଲି, ଆପଣ କ'ଣ ଶିଖିଲେ? ଶିକ୍ଷା ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଓ ଧୈର୍ଯ୍ୟ ରହିଥାଏ, ତେବେ ଜୀବନର କୌଣସି ବିପଦ ଆପଣଙ୍କୁ ରୋକିପାରିବ ନାହିଁ। ଯଦି କାହାଣୀ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭୁଲିବେନି। ଜୟ ଜଗନ୍ନାଥ।